ଆର୍ଜେଡି କୁଇନ୍ ମୀନା କୁମାରୀ ଜନ୍ମର ମୃତ୍ୟୁ ଥିଲା ସଂଘର୍ଷପୂର୍ଣ୍ଣ ଓ ଦୁଃଖଦ। ମୃତ୍ୟୁ ପରେ କେହି ନଥିଲେ ପଚାରିବାକୁ, ଅନ୍ତିମ ସଂସ୍କାର କରିଥିଲେ ତାଙ୍କ ବନ୍ଧୁ। ମୀନା କୁମାରୀ ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଟ୍ରାଜେଡି କୁଇନ୍। ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ହୁଏ ଚର୍ଚ୍ଚା। ଜନ୍ମରୁ ମୃତ୍ୟୁ ଥିଲା ଖୁବ୍ ସଂଘର୍ଷପୂର୍ଣ୍ଣ। ମୀନା କୁମାରୀଙ୍କ ଜନ୍ମ ବାର୍ଷିକୀରେ ଆସନ୍ତୁ ଜାଣିବା ସେ ବିଷୟରେ। କୁହନ୍ତି ମଣିଷ ଶିଖରରେ ପହଞ୍ଚିବା ପରେ ଏକା ଅନୁଭବ କରେ, ଯାହାର ଉଦାହରଣ ମୀନା କୁମାରୀ। ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଥିଲେ ଶ୍ରେଷ୍ଠ ଅଭିନେତ୍ରୀ। ପ୍ରାୟ 33 ବର୍ଷ ଧରି ବଡ଼ ପରଦାରେ ରାଜ କରିଥିବା ମୀନା କୁମାରୀ ତାଙ୍କ ବ୍ୟକ୍ତିଗତ ଜୀବନରେ କେବେ ବି ରହିପାରିନଥିଲେ ଶାନ୍ତିରେ। ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ସବୁବେଳେ ରହୁଥିଲା ହେଡ୍ଲାଇନ୍ସରେ। ମୀନା କୁମାରୀଙ୍କ ଜନ୍ମ 1 ଅଗଷ୍ଟ 1933 ହୋଇଥିଲା। କୁହାଯାଏ ଯେ ତାଙ୍କ ଜନ୍ମରୁ ହିଁ ଆରମ୍ଭ ହୋଇଥିଲା ଦୁଃଖ। ଡାକ୍ତରଙ୍କୁ ଦେବାକୁ ତାଙ୍କ ବାପାଙ୍କ ପାଖରେ ନଥିଲା ଟଙ୍କା। ଏଭଳି ପରିସ୍ଥିତିରେ ସେମାନେ ଡାକ୍ତରଖାନାରେ ମୀନାଙ୍କୁ ଛାଡ଼ି ଚାଲିଯାଇଥିଲେ, ପୁଣି କିଛି ଘଣ୍ଟା ପରେ ଆସି ଘରକୁ ନେଇଥିଲେ। ମୀନାଙ୍କ ଉପରେ ସର୍ବଦା ପକାଇଥିଲା ଏହାର ପ୍ରଭାବ। ମୀନା କୁମାରୀ ପ୍ରସିଦ୍ଧ ନିର୍ଦ୍ଦେଶକ କମଲ ଆମ୍ରୋହିଙ୍କୁ ବିବାହ କରିଥିଲେ। ମୀନାଙ୍କ କାର୍ ଦୁର୍ଘଟଣା ପରେ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ପ୍ରେମ। ଦୁର୍ଘଟଣାରେ ଅଭିନେତ୍ରୀଙ୍କ ହାତରେ ଆଘାତ ଲାଗିଥିଲା, ଯେଉଁଥିପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ଆମ୍ରୋହି ପ୍ରତିଦିନ ତାଙ୍କୁ ଦେଖା କରୁଥିଲେ। ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମର ପରୱାନା। ଉଭୟ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ମୀନାଙ୍କ ବାପା ଏହି ବିବାହକୁ ବିରୋଧ କରିଥିଲେ। କମଲଙ୍କ ବନ୍ଧୁ ମୀନାଙ୍କୁ ବିବାହ ପାଇଁ ବୁଝେଇବା ପରେ ରାଜି ହୋଇଥିଲେ ମୀନା। କମଲ ଏବଂ ମୀନା 14 ଫେବୃଆରୀ 1952 ସିକ୍ରେଟ୍ ଭାବେ ବିବାହ କରିଥିଲେ। କୁହାଯାଏ ଯେ ଦୁହେଁ 2 ଘଣ୍ଟା ମଧ୍ୟରେ ବିବାହ କରିଥିଲେ। ମୀନା କୁମାରୀଙ୍କ ଫିଜିଓଥେରାପି ଚାଲିଥିଲା। ତାଙ୍କ ବାପା ତାଙ୍କୁ ପ୍ରତିଦିନ 8ଟା ବେଳେ କ୍ଲିନିକ୍ରେ ଛାଡ଼ୁଥିଲେ ଆଉ 10ଟା ବେଳେ ଆସି ନେଉଥିଲେ। ଏହି ସମୟରେ ତାଙ୍କୁ ବିବାହ ପାଇଁ ନେଇଥିଲେ କମଲ। ଭଉଣୀ ମଧୁ ମଧ୍ୟ ତାଙ୍କ ସହିତ ଥିଲେ, କିନ୍ତୁ ବିବାହକୁ ଉଭୟ ଗଣମାଧ୍ୟମ ଓ ପରିବାରଠାରୁ ଲୁଚାଇ ରଖିଥିଲେ। କମଲ ପୂର୍ବରୁ ବିବାହିତ ଥିଲେ ଏବଂ ତାଙ୍କର 3ଟି ସନ୍ତାନ। ତେବେ କିଛି ମାସ ପରେ ଉଭୟଙ୍କ ବିବାହ ବିଷୟରେ ସମସ୍ତେ ଜାଣିଲେ। ମୀନା ତାଙ୍କ ବାପାଙ୍କ ଆଶୀର୍ବାଦ ଲୋଡ଼ିଥିଲେ କିନ୍ତୁ ପାଇନଥିଲେ। ଏହାପରେ ସେ ସ୍ୱାମୀ କମଲଙ୍କ ସହ ରହିଲେ। ବିବାହର କିଛି ସମୟ ପରେ ମୀନା ଏବଂ କମଲଙ୍କ ମଧ୍ୟରେ ଆରମ୍ଭ ହେଲା ମନମାଳିନ୍ୟ। ବିବାହ ପରେ ଆମ୍ରୋହି ମୀନାଙ୍କୁ ଫିଲ୍ମରେ କାମ କରିବାକୁ ଅନୁମତି ତ ଦେଇଥିଲେ, କିନ୍ତୁ ରଖିଥିଲେ ଅନେକ ସର୍ତ୍ତ। ଆମ୍ରୋହି ସବୁବେଳେ ମୀନାଙ୍କୁ ସନ୍ଦେହରେ ଦେଖୁଥିଲେ। ବିନୋଦ ମେହେଟ୍ଟାଙ୍କ ଦ୍ୱାରା ଲିଖିତ ଜୀବନୀ ଅନୁଯାୟୀ ମୀନା ମଧ୍ୟ ଶାରୀରିକ ନିର୍ଯାତନାର ଶିକାର ହେଉଥିଲେ। ଆମ୍ରୋହି ଏହାକୁ ସ୍ୱୀକାର କରିନଥିଲେ, କିନ୍ତୁ ଅଭିନେତ୍ରୀ ନର୍ଗିସ୍ ମଧ୍ୟ ଏହି ବିଷୟରେ କହିଥିଲେ। 1964 ମୀନା ଏବଂ ଆମ୍ରୋହି ଅଲଗା ହୋଇଥିଲେ। 1968 ମୀନା କୁମାରୀ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହେଲେ। 31 ମାର୍ଚ୍ଚ 1972 ତାଙ୍କର ଦେହାନ୍ତ ହୋଇଥିଲା। ମୁଖାଗ୍ନି ଦେବାକୁ ନଥିଲେ କେହି ସମ୍ପର୍କୀୟ। ନର୍ଗିସ୍ ହିଁ ମୀନାଙ୍କ ଅନ୍ତିମ ସଂସ୍କାରର ଖର୍ଚ୍ଚ ବହନ କରିଥିଲେ। ମୃତ୍ୟୁ ପରେ ନର୍ଗିସ୍ ବନ୍ଧୁ ମୀନା କୁମାରୀଙ୍କୁ ଏକ ଚିଠି ଲେଖିଥିଲେ, ମୀନା ମୃତ୍ୟୁକୁ ଉପଭୋଗ କର, ତୁମର ମୃତ୍ୟୁ ପାଇଁ ଅଭିନନ୍ଦନ। ମୁଁ ଏହା ପୂର୍ବରୁ କେବେ କହିନାହିଁ, କିନ୍ତୁ ତୁମର ଶେଷ ସମୟରେ ତୁମକୁ ଶୁଭେଚ୍ଛା ଜଣାଉଛି। ତୁମେ ଆଉ ଏହି ଦୁନିଆକୁ ଆସିବନି। ଏହି ସ୍ଥାନ ତୁମ ପରି ଭଲ ଲୋକଙ୍କ ପାଇଁ ନୁହେଁ। ନର୍ଗିସ୍ ତାଙ୍କ ଚିଠିରେ ଏହା ବି ଲେଖିଥିଲେ ଯେ ଯଦି ମୀନା କେବେ ହୃଦୟର ସହିତ କାହାକୁ ଭଲ ପାଉଥିଲେ, ସେ ହେଉଛନ୍ତି ଧର୍ମେନ୍ଦ୍ର। ନର୍ଗିସ୍ କହିଛନ୍ତି ଯେ ଏହା ତାଙ୍କ ଜୀବନର ସବୁଠାରୁ ସୁନ୍ଦର ସମୟ ଥିଲା। ଏକ ଭୁଲ ବୁଝାମଣା ପାଇଁ ଧର୍ମେନ୍ଦ୍ର ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ଏଥିରେ ମୀନା ଖୁବ୍ ଭାଙ୍ଗି ପଡ଼ି ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଗତି କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମୋଇ ନ୍ୟୁଜ୍ 7 ଡିଜିଟାଲ।